ଦେଖନ୍ତୁ ଯୋଉ COVID-19 ର ପ୍ରାଦୁର୍ଭାବ ମଝିରେ କମିଲା ତାପରେ କିଛିଟା ମାନେ ଯୋଉ କୋଭିଡ ହସ୍ପିଟାଲ ବନ୍ଦ ହେଇଗଲା ମୋ ହିସାବରେ ସେଇ କୋଭିଡ ହସ୍ପିଟାଲ ଟା ବନ୍ଦ ହେବାଟା ଯଦି ଅତି ଶୀଘ୍ର ହେଇଗଲା ମୁଁ ଭାବୁଛି ଆଉ କିଛି ସମୟ ଅପେକ୍ଷା କରିକି ଧୀରେ ଧୀରେ କମେଇ ଚାଲିଥାନ୍ତେ ତାହେଲେ ବେଟର ହେଇଥାନ୍ତା କିନ୍ତୁ ଯେତେବେଳେ ବହୁତ ଗୁଡ଼ାଏ କୋଭିଡ ହସ୍ପିଟାଲ ବନ୍ଦ ହେଇଗଲା ବର୍ତ୍ତମାନ ପୁଣି ତାକୁ ନୂଆ ରୂପରେ ତିଆରି କରିବାକୁ ପଡିବ ନୂଆ ରୂପରେ ତ ସେଇଟା ହେଉଛି ଗୋଟେ ବର୍ତ୍ତମାନ ବଡ ପ୍ରୋବ୍ଲେମ ଆଉ ଏସିବେଡ୍ କଥା ଯାହା କହିଲେ ନିହାତି ଭାବରେ ଯେଉଁମାନେ ଯେଉଁମାନେ କ୍ରିଟିକାଲ କଣ୍ଡିସନରେ ପହଞ୍ଚୁଛନ୍ତି ବା ଯେଉଁମାନେ ଭେଣ୍ଟିଲେଟର ଆବଶ୍ୟକତା ରହୁଛି ସେମାନେ ଆଇସିୟୁରେ ଭର୍ତ୍ତିବା ନିହାତି ଆବଶ୍ୟକ ସେହି ସମୟରେ ଆମ ପାଖରେ ଯଦ୍ୟପି ସରକାର ବହୁତ ଚେଷ୍ଟା କରୁଛନ୍ତି ଆଉ କିନ୍ତୁ ଗତ ପଡ଼ିଆ ବହୁତ ଭଲ ଭାବରେ ଆମର ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ତାକୁ ବହୁତ ଭଲ ଭାବରେ ମ୍ୟାନେଜ୍ କରିଥିଲେ କିନ୍ତୁ ବର୍ତ୍ତମାନ ଏଇ ସମୟ ଯେହେତୁ ନ୍ୟୁ ଷ୍ଟ୍ରେନ୍ଟା ଏହାର ଇନଫେକ୍ଟିଭିଟି ବହୁତ ବେଶୀ ବର୍ତ୍ତମାନ ସମୟରେ କେତେ ଦୂର ମାନେ ଏହାକୁ ସକ୍ଷମ ହେବେ ସରକାର ତାହା ଦେଖିବାକୁ ରହିଲା କିନ୍ତୁ ଗୋଟେ ଜିନିଷ ମୁଁ କହିବି ଯେତେ ଶୀଘ୍ର ହେବ ଆମର ଯୋଉ ଭ୍ୟାକ୍ସିନେସନ ପ୍ରୋସେସକୁ ବହୁତ ବଢେଇବାକୁ ପଡିବ ଏବଂ ଆଇସିୟୁ ବେଡ୍ ଏବଂ କୋଭିଡ ହସ୍ପିଟାଲ ଯୋଉ ଗୁଡାକ ବନ୍ଦ ହେଇଥିଲା ତାକୁ ପୁଣି ପୁନର୍ଭାବ କରିବାକୁ ପଡିବ କାରଣ କହି ହେବ ନାହିଁ ବର୍ତ୍ତମାନ ଯେହେତୁ 400-500 ବର୍ତ୍ତମାନ ଓଡ଼ିଶାରେ 500 ପାଖାପାଖି ପହଞ୍ଚିଗଲାଣି କିଛି ସମୟ ଭିତରେ ଏତେ ଅଳ୍ପ ସମୟ ଭିତରେ ଯୋଉଟା କି ପାଖାପାଖି 10ରୁ କମ ଥିଲା ପାଖାପାଖି ବର୍ତ୍ତମାନ 500 ଉପରେ ପଳେଇ ଆସିଲାଣି ତ ଏଇ ସମୟ ମଧ୍ୟରେ ଭାରତର ସ୍ଥିତିକୁ ଦେଖିଲେ ବିଶେଷ କରି ମହାରାଷ୍ଟ୍ର ସ୍ଥିତିକୁ ଦେଖିଲେ ଲାଗୁଛି ଯଦି ଓଡ଼ିଶା ମାନେ କୋଭିଡ କ୍ଷେତ୍ରରେ ଯେମିତି ଆଗରୁ ଭଲ ଭାବରେ ତାର ମାନେ ପ୍ରତିରୋଧ କରିଥିଲା ବର୍ତ୍ତମାନ ଯଦି ସେଇ ମାନେ ପହଞ୍ଚିବା ଅଛି ସେଇ ଫିଲ୍ଡକୁ ପହଞ୍ଚିବା ଅଛି ତାହେଲେ ଆମକୁ ବହୁତ ତୁରନ୍ତ ଉପରେ ଆଇସିୟୁ ପ୍ରତିଷ୍ଠା କରିବାକୁ ପଡିବ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରିବାକୁ ପଡିବ।